ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ମୁଁ ମୋହିତ ମୋହିତ ଟିଭି ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଆଜି ଆମେ ଶୁଣିବା ମୂଷା ଆଉ ସିଂହର କାହାଣୀ। ତ ଚାଲନ୍ତୁ, ଡେରି ନ କରି ଆରମ୍ଭ କରିବା ଆମର କାହାଣୀ। ଗୋଟିଏ ଘନ ଜଙ୍ଗଲ ଥିଲା। ସେହି ଜଙ୍ଗଲରେ ଗୋଟିଏ ଗୁମ୍ଫାଟିଏ ଥିଲା। ସେହି ଗୁମ୍ଫାରେ ସିଂହଟିଏ ରହୁଥିଲା। ଦିନକର କଥା, ସିଂହଟି ଗୁମ୍ଫା ପାଖରେ ଥିବା ବରଗଛର ଛାଇ ତଳେ ବିଶ୍ରାମ କରୁଥିଲା। ସେହି ବରଗଛର ମୂଳରେ ମୂଷାମାନେ ଗାତ କରି ରହୁଥିଲେ। ସିଂହଟି ବିଶ୍ରାମ କରୁ କରୁ ବରଗଛ ମୂଳରେ ନିଦରେ ଶୋଇପଡ଼ିଲା। ଠିକ୍ ସେଇ ସମୟରେ ମୂଷାମାନେ ଗାତରୁ ବାହାରି ଖେଳାଖେଳି କରୁଥିଲେ। କିଛି ମୂଷା ଗଛ ଉପରେ ଚଢ଼ି ଖେଳୁଥିଲେ। ଗଛ ଉପରେ ଖେଳୁ ଖେଳୁ ଗୋଟିଏ ମୂଷାର ଗୋଡ଼ ଖସି ପଡ଼ିଲା। ସେ ଯାଇ ସିଧା ସିଂହ ଉପରେ ପଡ଼ିଲା। ସିଂହ ଉପରେ ପଡ଼ିବାରୁ ସିଂହର ନିଦ ଭାଙ୍ଗିଗଲା। ସିଂହଟି ରାଗିଯାଇ ମୂଷାଟିକୁ ଧରି ପକାଇଲା। ସେ କହିଲା, "ତୋର କ'ଣ ଡର ଭୟ ନାହିଁ? ମୋ ଉପରେ ଖେଳକୁଦ କରୁଛୁ? ମୁଁ ଆଜି ତତେ ମାରି ଖାଇବି।" ସିଂହର ଗର୍ଜନ ଶୁଣି ମୂଷାଟି ବହୁତ ଡରିଗଲା। ମୂଷାଟି ଡରି ହାତ ଯୋଡ଼ି କହିଲା, "ମୋତେ ମାରନ୍ତୁନି, ମୋତେ ଛାଡ଼ି ଦିଅନ୍ତୁ। ମୁଁ ଦିନେ ଆପଣଙ୍କର କାମରେ ଆସିବି।" ଏହା ଶୁଣି ସିଂହଟି ଖୁବ୍ ଜୋରରେ ହସିବାକୁ ଲାଗିଲା। ମୂଷାକୁ କହିଲା, "ତୁ ତ କ୍ଷୁଦ୍ର ପ୍ରାଣୀ, ତତେ ଫୁଙ୍କିଦେଲେ ତୁ ଉଡ଼ିଯିବୁ। ତୁ କ'ଣ ମୋର କାମରେ ଆସିବୁ?" ସିଂହଟି ମୂଷାଟିକୁ ଛାଡ଼ିଦେଲା। ମୂଷାଟି ଖୁସିରେ ନିଜ ଗାତକୁ ଚାଲିଗଲା। ପୁଣି କିଛି ଦିନ ପରେ ସିଂହଟି ବୁଲିବାକୁ ଯାଇଥାଏ। ଜଙ୍ଗଲରେ ବୁଲୁ ବୁଲୁ ଶିକାରୀର ଜାଲରେ ଫସିଗଲା। ସିଂହଟି ଖୁବ୍ ଜୋରରେ ଚିତ୍କାର କଲା, ଜାଲରୁ ବାହାରିବାକୁ ଚେଷ୍ଟା କଲା, କିନ୍ତୁ ଜାଲ ଭିତରୁ ବାହାରି ପାରିଲା ନାହିଁ। ସିଂହର ଗର୍ଜନ ମୂଷାର କାନରେ ପଡ଼ିଲା। ମୂଷାଟି ସିଂହ ପାଖକୁ ଗଲା। ତାର ମୁନିଆ ଦାନ୍ତରେ ଜାଲକୁ ଟିକ୍ ଟିକ୍ କରି କାଟିଦେଲା। ସିଂହ ଶିକାରୀ କବଳରୁ ମୁକୁଳିଗଲା। ସିଂହ ମୂଷା ଉପରେ ବହୁତ ଖୁସି ହୋଇଗଲା। ସେହିଦିନଠାରୁ ମୂଷା ଏବଂ ସିଂହ ଭଲ ସାଙ୍ଗ ହୋଇଗଲେ। କାହାକୁ କେବେ ବି ସାନ ଭାବିବା ଠିକ୍ ନୁହେଁ।